ଗୋଟିଏ ବିଶାଳ ବଳବାନ ଅଥଚ ପ୍ରବଳ ମାରଣା ଷଣ୍ଢଟିଏ ଥିଲା। ତାର ଆଖି ଯୋଡ଼ିକ ଥିଲା ରକ୍ତବର୍ଣ୍ଣ, ତାର ନାକରୁ 49 ଝଡ଼ ବାହାରୁଥିଲା ଓ ତାର ଶିଙ୍ଘ ଯୋଡ଼ିକ ଥିଲା ତେଣ୍ଟା ଭଳି ମୁନିଆ। ସେ ମଧ୍ୟ ଥିଲା ଭାରି ଦୁଷ୍ଟ। ତା ଭୟରେ ସମସ୍ତେ ଥରହର ହେଉଥାନ୍ତି। ସେ ଷଣ୍ଢ ଯାହାକୁ ଦେଖିଲା ତାକୁ ମାରି ଗୋଡ଼ାଉଥାଏ। ଥରେ ଲୋକମାନେ ଜଣେ ବଳୁଆ ଯୋଦ୍ଧାଙ୍କୁ ଆଣିଲେ, ଯିଏକି ତାକୁ ମଣ କରିପାରିବ। ମୁକାବିଲା ସକାଶେ ଯୋଦ୍ଧା ଜଣକ ଆସି ଷଣ୍ଢ ଆଗରେ ଛିଡ଼ା ହେଲେ ଓ ଡେଇଁ ପଡ଼ି ତାର ଶିଙ୍ଘ ଯୋଡ଼ାକ ଧରିନେଲେ। ଲୋକେ କହିଲେ, ଷଣ୍ଢ ଏଥର ଗଲା। କିନ୍ତୁ ଷଣ୍ଢ ତାକୁ ନିଜ ଶିଙ୍ଘରେ ଉଠାଇ କଚାଡ଼ି ଦେଲା। ମୁକାବିଲା ସେଇଠି ସରିଗଲା। ଏହି ସମୟରେ ସେଇ ବାଟେ ଯାଉଥିଲା ଭଅଁରଟିଏ। ସେ କହିଲା, ମୁଁ କିଛି ସାହାଯ୍ୟ କରିପାରିବି କି? ସମସ୍ତେ ହସିଲେ, ଯେମିତି ଛୋଟମାନେ କିଛି ବଡ଼ କରିବାକୁ ଚାହିଁଲେ ସମସ୍ତେ ହସନ୍ତି। ଭଅଁର କହିଲା, ମୋ ବଳ ସିନା ନାହିଁ, ମୋ ବୁଦ୍ଧି ଅଛି, ଦେଖ କ'ଣ କରୁଛି। ଏହା କହି ସେ ଉଡ଼ିଯାଇ ଷଣ୍ଢର ଦୁଇ ଶିଙ୍ଘ ମଝିରେ ବସିପଡ଼ି ବଡ଼ ଜୋରରେ ଗୁଣୁଗୁଣୁ ହେଲା। ଷଣ୍ଢ ଏ ବିରକ୍ତିକର ଶବ୍ଦରେ ଅତିଷ୍ଠ ହୋଇଗଲା। ସେ ଖାଲି ବିରକ୍ତ ହୋଇ ଏଣେ ତେଣେ ଦୌଡ଼ିଲା, କିନ୍ତୁ ଭଅଁରର କିଛି କ୍ଷତି କରିପାରିଲା ନାହିଁ। ଶେଷରେ ସେ କହିଲା, ଭାଇ, ମୁଁ ତୋ କଥା ସବୁ ମାନିବି, ତୁ ମୋତେ ଟିକେ ଛାଡ଼ିଦେ। ଭଅଁର କହିଲା, ତୁ ପ୍ରତିଜ୍ଞା କର ଯେ ଶାନ୍ତଶିଷ୍ଟ ହୋଇ ରହିବୁ, ତୋ ବଳକୁ ଠିକ୍ ବାଟରେ ଲଗାଇବୁ, ତେବେ ଯାଇ ତୋ ପିଛା ଛାଡ଼ିବି। ଷଣ୍ଢ କହିଲା, ଯାହା କହିବୁ ସବୁ କରିବି, ଏଥର ମୋତେ ଛାଡ଼ିଦେ। ବିବେକ ଠିକ୍ ସେମିତିକା କାମ କରେ। ତାର ଗୁଣୁଗୁଣୁ ସ୍ୱର ଅହରହ ବାଜି ମନକୁ ବାଟକୁ ଆଣେ। ଜୟ ଜଗନ୍ନାଥ।